ବଲିଉଡ ସହ ବଢ଼ୁଛି ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କ। ବିଗ୍ ବି ଅମିତାଭ ବଚ୍ଚନ ହୁଅନ୍ତୁ ବା ଶାହରୁଖ ଖାନ୍ ବା ସଲମାନ ଖାନ୍, ସମସ୍ତେ ନବୀନଙ୍କର କରିଛନ୍ତି ପ୍ରଶଂସା। ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେବା ଅବସରରେ ଶାହରୁଖ ସଲମାନ ନବୀନଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଏପରିକି ଅସ୍କାର ବିଜେତା ଏଆର୍ ରେହମାନ ମଧ୍ୟ ନବୀନ ନିବାସ ଯାଇ ମୁଖ୍ୟମନ୍ତ୍ରୀଙ୍କ ସହ ଭୋଜନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବଲିଉଡ ପ୍ରେମ, ବି ଟାଉନର ସେଲିବ୍ରିଟିଙ୍କ ସହ ବଢୁଛି ନବୀନଙ୍କ ସମ୍ପର୍କ। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ଆସିଛନ୍ତି ବଡ଼ ବଡ଼ ସେଲିବ୍ରିଟି, ସମସ୍ତେ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସା। ହକି ବିଶ୍ୱକପ୍ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଦେଖିବାକୁ ମିଳିଥିଲା କୌନ ବନେଗା କରୋଡପତି ଶୋରେ। ବିଗ୍ ବି ଅମିତାଭ ବଚ୍ଚନଙ୍କ ସହ କଥା ହୋଇଥିଲେ ନବୀନ। I'm delighted the members of the hockey team are with you. We are looking forward to welcoming them this November and see that they are victorious. And also, Mr. Bachchan, you too must come to Bhubaneswar. Thank you very much and really kind and very, very, very considerate of you to have come to our program and given your words of encouragement. I hope we see you in Odisha during the World Cup hockey. Thank you so much, and a big hand for you. I look forward to that, Mr. Bachchan. Thank you very much. Thank you. Thank you, sir. The Odisha World Cup Open. 27 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ହକି ବିଶ୍ୱକପ୍କୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବଲିଉଡ୍ର ବାଦଶାହ ଶାହରୁଖ ଖାନ୍। କଳିଙ୍ଗ ଷ୍ଟାଡିୟମରେ ନବୀନ ଶାହରୁଖଙ୍କୁ କୁଣ୍ଢାଇବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଶାହରୁଖ ମଧ୍ୟ ନବୀନଙ୍କ ଭୁରି ଭୁରି ପ୍ରଶଂସା କରିଥିଲେ। ବିଶ୍ୱକପ୍ ପାଇଁ ତାଙ୍କୁ ନିମନ୍ତ୍ରଣ କରିଥିବାରୁ ଧନ୍ୟବାଦ ଜଣାଇଥିଲେ। ବାରବାଟୀ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ଆସିଥିଲେ ଦାବଙ୍ଗ ବୟ ସଲମାନ ଖାନ୍। ମଞ୍ଚ ଉପରେ ନବୀନଙ୍କ ହାତକୁ ମାଇକ୍ରୋଫୋନ୍ ବଢ଼ାଇ ଦେଇଥିଲେ ସଲମାନ, ଏହାସହ ତାଙ୍କର ପ୍ରଶଂସା କରିଥିଲେ। କହିଥିଲେ ମୁଖ୍ୟମନ୍ତ୍ରୀ ଜଣେ ଅତି ସରଳ ଲୋକ, ତାଙ୍କ ବେଶ ପୋଷାକ ମଧ୍ୟ ବେଶ୍ ସରଳ। ତାଙ୍କର ବ୍ୟକ୍ତିତ୍ୱ ଯୋଗୁଁ ଦୀର୍ଘ ବର୍ଷ ଧରି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। କେବଳ ଏତିକି ନୁହେଁ, ନବୀନଙ୍କ ସହ ସୁପରଷ୍ଟାର ସଲମାନଙ୍କ ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସଲମାନ ନବୀନଙ୍କ ପଛପଟେ ରହି ତାଙ୍କୁ ଧରିଥିବା ଦେଖିବାକୁ ମିଳିଛି। ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ଆସିଥିବା ଓସ୍କାର ବିଜେତା ଏଆର୍ ରେହମାନ ଯାଇଥିଲେ ନବୀନ ନିବାସ, ମୁଖ୍ୟମନ୍ତ୍ରୀଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ନବୀନ ନିବାସ ପାର୍କରେ ବୁଲିଥିଲେ, ଦୁହେଁ ସେଲ୍ଫି ନେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରଶଂସା କରିଥିଲେ ରେହମାନ। It's very neat, it's very beautiful, and the climate is perfect. And I had a very beautiful lunch with sir. And he was very warm like a friend. And he had very kind words to talk about. So I'm really, really honored about this opportunity and being a composer for this anthem, for the state, and for India. କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ ବଲିଉଡ୍ କୁଇନ୍ ମାଧୁରୀ ଦୀକ୍ଷିତ। ଏହା ପୂର୍ବରୁ ଚେନ୍ନାଇରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କମଲ ହାସନ। ରାଜନୀତିରେ ସେ ନୂଆ ହୋଇଥିବାରୁ ନବୀନଙ୍କଠାରୁ ପରାମର୍ଶ ନେବା ପାଇଁ ତାଙ୍କୁ ଭେଟିଥିବା କହିଥିଲେ କମଲ ହାସନ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।